ଏବଂ ନରସିଂହ ମିଶ୍ର କହିଛନ୍ତି ଖୁବ୍ ଶୀଘ୍ର ସୁର ରାଉତରାୟଙ୍କୁ ଦଣ୍ଡ ଦିଆଯିବ। ଖାଲି ଏମାନଙ୍କୁ ମୁଁ କହିଦେବା ପାଇଁ ଚାହେଁ, ଯେଉଁମାନଙ୍କ ନାଁ କହିଗଲି, ଆମର ନିଷ୍ଠା ଅଛି। ମୁଁ 51 ବର୍ଷ ହେଲା ଭୁବନେଶ୍ୱର ସହରରେ କଂଗ୍ରେସ ପତାକା ଧରି ଯେତେ ରାଲି, ଯେତେ ଘେରଉ, ଯେତେ ଯାହା, ସବୁଥିରେ ଆଗଧାଡ଼ିରେ ରହିଆସିଛି। ମୋତେ ଯଦି ଦଣ୍ଡ କ'ଣ ଦିଆଯିବ, ମୁଁ ଯାଇନି କି ଯିବିନି, ମୁଁ କଂଗ୍ରେସ ମ୍ୟାନ୍, ମଲା ପର୍ଯ୍ୟନ୍ତ ରହିବି କଂଗ୍ରେସରେ। ଯଦି ମୋତେ କିଛି ଦଣ୍ଡ ଦିଆଯିବ, ୱେଲକମ୍, କିଛି ଅସୁବିଧା ନାହିଁ। କିନ୍ତୁ ବାରମ୍ବାର ଏ ପେପର ଫେପରରେ, ମିଡ଼ିଆ ଫିଡ଼ିଆରେ ଦଣ୍ଡ ଦିଆହେବ, ଦଣ୍ଡିଆ ଦିଆ, ଆଜି ଗୋଟେ ଏଡ଼େଡ଼େ ଅକ୍ଷର ବାହାରିଛି, AICC ରେକମେଣ୍ଡେସନ ହେଲା ଦଣ୍ଡ ପାଇଁ। ନରସିଂହ ମିଶ୍ର ଜଣେ ସିନିୟର ଲୋକ, ମୋର ତାଙ୍କର ଅତି ଘନିଷ୍ଠ ସମ୍ପର୍କ, ସେ କହନ୍ତି ଆକ୍ସନ ଜଲ୍ଦି ନିଆଯିବ। କିଏ ନେଉନ? କିଛି ଆପତ୍ତି ନାହିଁ, ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବି। ଏ କାଗଜ ଖଣ୍ଡକୁ ଖାତିରେ ନାହିଁ, ପେଟ୍ରୋଲ କିଏ ନେଇଯିବ କଂଗ୍ରେସ? ଏ ଆପଣମାନଙ୍କୁ ଟିକେ ଶୁଣେଇ ଦେବା ପାଇଁ ଚାହେଁ। ଆମର ଶରଦ ପଟ୍ଟନାୟକ କଂଗ୍ରେସର ଯେ PCC ସଭାପତି, ଜଣେ ଉଚ୍ଚକୋଟୀର ଲୋକ, ଭଦ୍ର ଲୋକ, ସଂଗଠକ, ଆମର ଯେ ଅଛନ୍ତି ନରସିଂହ ମିଶ୍ର କଂଗ୍ରେସର ବିରୋଧୀ ଦଳ ନେତା, ଜଣେ ଜ୍ଞାନୀ ମାନୀ, ଜଣେ ଭଲ ଲୟର୍, ପାର୍ଲିଆମେଣ୍ଟରିଆନ୍, ଆମର ଯେ ଅଛନ୍ତି ଅଜୟ କୁମାର, ଡକ୍ଟର ଅଜୟ କୁମାର, ସେ ଜଣେ IPS ଭଲ ଅଫିସର, ଅନେଷ୍ଟ ଅଫିସର, ଖୁବ୍ ଭଲ। ଏବଂ ଆମର ଅଛନ୍ତି ଶରତ ରାଉତ, ଜଣେ ଭଲ ରାମଖୁଣ୍ଟିଆ, ଜଣେ ଭଲ ଲୋକ, ଭଲ ସଂଗଠକ। ଆମର ଅଛନ୍ତି ନିରଞ୍ଜନ ପଟ୍ଟନାୟକ, ଜଣେ ପୁରୁଣା କଂଗ୍ରେସ ନେତା, ଭଲ ଆଡମିନିଷ୍ଟ୍ରେଟର। ଆମର ଅଛନ୍ତି ଇଏ ବିଜୟ ପଟ୍ଟନାୟକ, ଚିଫ୍ ସେକ୍ରେଟାରୀ, ଭାରି ଭଲ। ଜୟଦେବ ଜେନା, ଖୁବ୍ ଭଲ ମନ୍ତ୍ରୀ ଥିଲେ। ପ୍ରସାଦ ହରିଚନ୍ଦନ, ଓଡ଼ିଶାର ଗୋଟେ ଗର୍ବ, ବିଶିଷ୍ଟ ଶିକ୍ଷାବିତ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ନେତା ମାନେ ମଧ୍ୟ ଖୁବ୍ ଭଲ। ଖାଲି ମୁଁ ସେମାନଙ୍କୁ କହିଦେବା ପାଇଁ ଚାହେଁ, ମୁଁ ମୋ ପୁଅ ପାଇଁ ପ୍ରଚାରରେ ଯାଇ ନାହିଁ କି ପ୍ରଚାର କରିବି ନାହିଁ। ଆଜି ସମାଜରେ ବାହାରିଛି AICC କି ରେକମେଣ୍ଡେସନ କରିଛନ୍ତି ମୋତେ ଦଣ୍ଡ ଦେବା ପାଇଁ, ଏବଂ ନରସିଂହ ମିଶ୍ର କହିଛନ୍ତି ଖୁବ୍ ଶୀଘ୍ର ସୁର ରାଉତରାୟଙ୍କୁ ଦଣ୍ଡ ଦିଆଯିବ। ଖାଲି ଏମାନଙ୍କୁ ମୁଁ କହିଦେବା ପାଇଁ ଚାହେଁ, ଯେଉଁମାନଙ୍କ ନାଁ କହିଗଲି, ଆମର ନିଷ୍ଠା ଅଛି। ମୁଁ 51 ବର୍ଷ ହେଲା ଭୁବନେଶ୍ୱର ସହରରେ କଂଗ୍ରେସ ପତାକା ଧରି ଯେତେ ରାଲି, ଯେତେ ଘେରଉ, ଯେତେ ଯାହା, ସବୁଥିରେ ଆଗଧାଡ଼ିରେ ରହିଆସିଛି। ମୋତେ ଯଦି ଦଣ୍ଡ କ'ଣ ଦିଆଯିବ, ମୁଁ ଯାଇନି କି ଯିବିନି, ମୁଁ କଂଗ୍ରେସ ମ୍ୟାନ୍, ମଲା ପର୍ଯ୍ୟନ୍ତ ରହିବି କଂଗ୍ରେସରେ। ଯଦି ମୋତେ କିଛି ଦଣ୍ଡ ଦିଆଯିବ, ୱେଲକମ୍, କିଛି ଅସୁବିଧା ନାହିଁ। କିନ୍ତୁ ବାରମ୍ବାର ଏ ପେପର ଫେପରରେ, ମିଡ଼ିଆ ଫିଡ଼ିଆରେ ଦଣ୍ଡ ଦିଆହେବ, ଦଣ୍ଡିଆ ଦିଆ, ଆଜି ଗୋଟେ ଏଡ଼େଡ଼େ ଅକ୍ଷର ବାହାରିଛି, AICC ରେକମେଣ୍ଡେସନ ହେଲା ଦଣ୍ଡ ପାଇଁ। ନରସିଂହ ମିଶ୍ର ଜଣେ ସିନିୟର ଲୋକ, ମୋର ତାଙ୍କର ଅତି ଘନିଷ୍ଠ ସମ୍ପର୍କ, ସେ କହନ୍ତି ଆକ୍ସନ ଜଲ୍ଦି ନିଆଯିବ। କିଏ ନେଉନ? କିଛି ଆପତ୍ତି ନାହିଁ, ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବି। ଏ କାଗଜ ଖଣ୍ଡକୁ ଖାତିରେ ନାହିଁ, ପେଟ୍ରୋଲ କିଏ ନେଇଯିବ କଂଗ୍ରେସ? ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିଛି, ରହିବି, କଂଗ୍ରେସ କାମ କରିବି। କିଛି ଦଣ୍ଡ ଦେଲେ ଶୁଖିଲାରେ ଦୋଷ ନଥାଇ ଯାହା ତୁମେ ଚାହୁଁଛ କହିବା ପାଇଁ, ମୁଁ କେବେ ଯାଇନି କି ଯିବିନି, ତାଙ୍କ ସିମ୍ବଲ ଧରିବିନି, ତାଙ୍କ ମିଟିଂ କି ଯିବିନି, କି ତାଙ୍କ ରାଲିକି ଯିବିନି, କେବେ ପ୍ରଚାରକୁ ଯିବିନି। ପାର୍ଟି ମୋ ପାର୍ଟି ଯଦି ବନ୍ଦ କରିବେ, ଜଗନ୍ନାଥ ବନ୍ଦ କରିବେ, ଆଲ୍ଲା ଯୀଶୁ ବୁଦ୍ଧ କରିବେ, ଏମିତିରେ ଏଠି ଓଡ଼ିଶାରେ କି ଭାରତ ବର୍ଷ ମୋ ପାର୍ଟି ବନ୍ଦ କଲା ଭଳିଆ ଲୋକ ନାହାନ୍ତି କେହି, କି କାହାକୁ ମୋର ଖାତିର ନାହିଁ। ଯଦି ମୋ ପାର୍ଟିକି ବନ୍ଦ କରିବେ, ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ଲିଙ୍ଗରାଜ, ମା ଦକ୍ଷିଣଚଣ୍ଡୀ, ମା ଲକ୍ଷ୍ମୀ, ଆଉ କେହି କଲା ଭଳିଆ ମୋତେ କାହିଁ ଜଣାପଡ଼ୁନି। ଇଣ୍ଡିଆରେ ବି ମୋତେ କେହି ଦେଖାଯାଆନ୍ତିନି, କାରଣ ମୋର ନିଷ୍ଠା ଅଛି କଂଗ୍ରେସ ପ୍ରତି, ନିଷ୍ଠା ରହିଛି, ରହିଥିବ, ତେଣୁ କଂଗ୍ରେସ କାର୍ଯ୍ୟ ଚାଲିଥିବ। ମୋବାଇଲ ଫୋନ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା
ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ପିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।